16 मास हेला भत्ता पाइनांती असहाय वृद्धा लेपनी नुआपड़ा जिला कड़ियाल ब्लॉक नेहना ग्राम पंचायत चीचेर ग्रामर जड़े 82 वर्षिया वृद्धा को दीर्घ 16 मास धरी भत्ता मिल नथिबा परी सांघातिक अभियोग आसी। खड़ियाल ब्लॉक नेहना ग्राम पंचायत चीचेर ग्रामर स्वर्गत जदुमणि हेरना पत्नी लेपनी हेना बयस 82 वर्ष आखिकी आउ दिशुनी किछि मास तले गोड़ भांगी जिबारु चलप्रचल करि पारु नहांती सबुबेले सज्जा साई दरकार पड़िले घोसाड़ी होई चलंती तांको किंतु 16 मास धरी भत्ता मिलुनी ना केना लबाड़ी अच्छा हन्ना बड़मा कहो तो तुमके केते मास हला चो भत्ता नि पावर कांडा नि पावर जे कहो 16 मास हला रा बुआ भत्ता नि दबार ना मके आगो पुथिलो होय आगे दुथिला 700 टका आर हे दिनु नि दबार ना गोड़ भागला दिनु नि दबार ना आज क्या करम बुआ मोर तो सकत नि होय सुछ होय बजी पेनन से आरो बाद दारे गुदास प्रशासन द्वारस्थ हेले किछि लाभ मिलुनि ତାଙ୍କ ଭତ୍ତା ଟଙ୍କା ଆକାଉଣ୍ଟରେ ପଡ଼ୁଥିବାରୁ ସେ ବ୍ୟାଙ୍କ ଯାଇ ମଧ୍ୟ ତଦନ୍ତ କରିଛନ୍ତି କିନ୍ତୁ ଟଙ୍କା ପଡ଼ିନଥିବା ଅଭିଯୋଗ ହେଉଛି। କିଛିଦିନ ତଳେ ଖବର ପାଇଲା ପରେ ନେହେନା ସରପଞ୍ଚ ଅଶୋକା ଦଣ୍ଡସେନା ଖଡ଼ିଆଲ ପିଡିଓଙ୍କୁ ଅଭିଯୋଗ କରିଛନ୍ତି କିନ୍ତୁ କୌଣସି ସମାଧାନ କରାଯାଇନଥିବା ଅଭିଯୋଗ ହୋଇଛି। ଏଣେ ଖଡ଼ିଆଲ ପିଡିଓ ବୀରସେନ ବେହେରାଙ୍କୁ ପଚାରିବାରୁ ପ୍ରତ୍ୟେକ ମାସରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି କିନ୍ତୁ କୌଣସି କାରଣରୁ ସେ ପାଉନାହାନ୍ତି। ଆସନ୍ତା ମାସରୁ ତାଙ୍କୁ ନଗଦ ଆକାରରେ ଦିଆଯିବ ବୋଲି କହିଥିଲେ। ଆପଣଙ୍କ ନାଁ ପରିଚୟ ଦେଇ କହନ୍ତୁ। 16 ମାସ ଦୁର୍ମନ ଭାଇ ଗାଁ ଚିଚି। ଆଚ୍ଛା ବଡ଼ମାର କେତେ ମାସ ହେଲା ଭତ୍ତା ନାଇଁ ମିଳିବାର? 16 ମାସ ହେଲା ସେ ଭତ୍ତା ନାଇଁ ମିଳିବାର, ତେଣୁ କରି ତାଙ୍କର ପିଲା ଯାଇକରି କହିଲେ ଯେ ମୋର ମାଆର ଭତ୍ତା ନାଇଁ ମିଳିବାର, ସରପଞ୍ଚ କେ ଜଣାଲେ, ମେମ୍ବର କେ ବି ଜଣାଲେ। ତେଣୁ ସରପଞ୍ଚ ମେମ୍ବର ଆସିକରି ତାର ଘରେ ନ ପଚାରିଲୁ, ସେନେ ସବୁ ନେଇକିନୁ ଆଧାର ଯେତି ନେଇକରି ଆମେ ସେନେ ଦେଖିଲୁ ଯେ ବ୍ୟାଙ୍କରେ ଦେଖିଲୁ, ଫେର୍ ବ୍ଲକରେ ଦେଖିଲୁ, ଦେଖିଲୁ ଯେ ଦୁସରା ଲୋକର ଖାତାରେ ସେ ପଇସାଟା ପଡ଼ିଯାଇଛି। ତେଣୁ କରି ଆମେ ବିଡ଼ିଓକେ କହିଲୁ କି ଯେ ତାକେ ତ ପଇସା ପଡ଼ିଯାଇଛି, ତେଣୁର ପଇସା କାଢ଼ି କରି ଲବଣୀ ହାରନାକେ ଦିଆଗଲେ ସୁବିଧା ପେଇ ପାରବେ ବୋଲିକରି ଆମେ ଇଟା ଭିଡ଼ିଓ କେ ବି ଜଣାନୁ, କିନ୍ତୁ ଭିଡ଼ିଓ ବି ନାଇଁ ଶୁଣବାର, କିନ୍ତୁ ବ୍ୟାଙ୍କ ମ୍ୟାନେଜର ବି ନାଇଁ ଶୁଣବାର। ତେଣୁ କରି ଆପଣ ଜିଲ୍ଲାପାଳକେ ଇଟା ଆମେ ନିବେଦନ କରୁଛୁ, ଇଟାର ପଇସା ଯଦି ମିଳିଗଲେ ଆଜ୍ଞା ଉପକୃତ ହେଇପାରବେ, ତାର ଗୋଡ଼ ଭାଙ୍ଗି ଦେଇଛେ। ତେଣୁ କରି ଧନ୍ୟବାଦ। ନୂଆପଡ଼ା ଜିଲ୍ଲାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।